ମୋର କବିତା ଶୀର୍ଷକ ବସନ୍ତ ହଜିଛି। ଦେଶର ଖବରକାଗଜର ପ୍ରମୁଖ ପୃଷ୍ଠାରେ ପ୍ରକାଶ ପାଇଛି ବସନ୍ତ ହଜିଛି। ଦେଶର ଖବରକାଗଜର ପ୍ରମୁଖ ପୃଷ୍ଠାରେ ପ୍ରକାଶ ପାଇଛି ବସନ୍ତ ହଜିଛି। କାହିଁ କେବେଠୁ ହଜିଗଲାଣି ବସନ୍ତ, କାହିଁ କେବେଠୁ ହଜିଗଲାଣି ବସନ୍ତ। ବସନ୍ତ ଥିଲା ବୋଲି ତ ଦୁଲୁକି ଯାଉଥିଲା ସଭିଙ୍କ ଛାତି, ଚହଲି ଯାଉଥିଲା ସଭିଙ୍କ ମନ, ଶିହରି ଯାଉଥିଲା ସର୍ବାଙ୍ଗ। ବୁଢ଼ୀର ପାନଖିଆ ହସରେ, ପ୍ରେମିକାର ଗୋଲାପି ଓଠରେ, ଲାଜକୁଳିର ଚୁମାରେ ଥିଲା ବସନ୍ତ। ହଁ, ବସନ୍ତ ସବୁଠି ଥିଲା। ଆମ୍ର ମୁକୁଳରେ, କୋଇଲିର କୁହୁରେ, ସକାଳର ସୂର୍ଯ୍ୟରେ, କାହାରି ନା କାହାରି ଝରକାର ଫାଙ୍କ ଦେଇ ଅବାଧରେ ପଶି ଆସୁଥିଲା ସେ ଅମାନିଆ ବସନ୍ତ। ପଲ୍ଲୀରୁ ଦିଲ୍ଲୀ ଯାଏ ସବୁଯାକ ପୁଲିସ ଖୋଜି ସାରିଲେଣି, ହେଲେ ବସନ୍ତ କେଉଁଠି ଛପିଗଲାଣି ଯେ କାହାରିକୁ ଜଣାନାହିଁ। ବୋଧହୁଏ ବସନ୍ତ ଆଉ ମିଳିବନି, ବୋଧହୁଏ ବସନ୍ତ ଆଉ ମିଳିବନି। ସେ କେବେଠୁ ହଜିଗଲାଣି ପ୍ଲାଟଫର୍ମର ଗହଳି ଭିତରେ, କଂକ୍ରିଟ ଛାତର ମଥାନରେ, ଡହ ଡହ ପିଚୁ ରାସ୍ତାରେ, ନଣ୍ଡା ପାହାଡ଼ର ମଥାନରେ, ପେଟ୍ରୋଲ ଓ ଡିଜେଲର ପୋଡ଼ା ଗନ୍ଧରେ। ପୁଲିସର ସନ୍ଦେହ ଘେରରେ ଥିବା ଟୋକାଠୁ ବୁଢ଼ା ଯାଏ ସଭିକୁ ତଲବ ହେଲାଣି, ପୁଲିସର ସନ୍ଦେହ ଘେରରେ ଥିବା ଟୋକାଠୁ ବୁଢ଼ା ଯାଏ ସଭିକୁ ତଲବ ହେଲାଣି। କାଳେ ହରଣ କରିଥିବେ ବସନ୍ତକୁ ସେମାନଙ୍କ ମଦ ଓ ପୋଡ଼ା ସିଗାରେଟ ଗନ୍ଧରେ। ବସନ୍ତ ଥିଲା ବୋଲି ପ୍ରେମର ରଙ୍ଗ ବୋଳୁଥିଲା, ବସନ୍ତ ଥିଲା ବୋଲି ପ୍ରେମର ରଙ୍ଗ ବୋଳୁଥିଲା। ତା ଓଠ ନ କହି ନ କହି ଅନେକ କିଛି କହୁଥିଲା, ତା ଆଖିରୁ ପ୍ରେମର ଭାଷା ବୁଝି ହେଉଥିଲା। ଏବେ ନଈ କୂଳରେ, ରିଙ୍ଗ ବନ୍ଧରେ, ପାର୍କ ପାର୍କରେ, ରାସ୍ତାଘାଟରେ ଯେଉଁ ଖେଳ ଚାଲିଛି ତାହା କ'ଣ ପ୍ରେମ ବସନ୍ତ? ହଁ, ବସନ୍ତ ହଜିଛି, ହଁ ବସନ୍ତ ହଜିଛି। ମୁଖା ପିନ୍ଧା ମିଥ୍ୟା ପ୍ରେମର ଅର୍ଗାନ ଭିତରେ, ମୁଖା ପିନ୍ଧା ମିଥ୍ୟା ପ୍ରେମର ଅର୍ଗାନ ଭିତରେ। ଧନ୍ୟବାଦ।